ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିକାର ଏ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜିକାର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନାନୋ ୟୁନିକର୍ନ ପ୍ରୋଜେକ୍ଟ ବାବଦରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ଆଇଟିଆଇ ପାସ୍ ଆଉଟ୍ କରିସାରିଛନ୍ତି କିମ୍ବା କୌଣସି ଟେକ୍ନିକାଲ୍ କୋର୍ସ କମ୍ପ୍ଲିଟ୍ କରିଦେଇଛନ୍ତି ଏବଂ ତାଙ୍କ ପାଖରେ କିଛି ପାର୍ଟିକୁଲାର ସ୍କିଲ୍ ରହିଛି ଏବଂ ଗୋଟେ ସେମାନେ ବିଜନେସ୍ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ତାଙ୍କ ପାଇଁ ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ରହିବ। ତ ନାନୋ ୟୁନିକର୍ନ ପ୍ରୋଜେକ୍ଟ, ଯେଉଁଟାକି ଗୋଟେ ଏଣ୍ଟରପ୍ରିନରସିପ୍ ପ୍ରୋଗ୍ରାମ୍, ଯେଉଁଥିରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଲକ୍ଷେ ଟଙ୍କାର ଫାଇନାନ୍ସିଆଲ୍ ହେଲ୍ପ ମିଳିବ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ସେଟଅପ୍ କରିବା ପାଇଁ, ଏଜ୍ ଏ ସିଡ୍ କ୍ୟାପିଟାଲ୍ ହିସାବରେ। ମାନେ ବିଜନେସ୍ ଗୋଟେ ସେଟଅପ୍ କରିବା ପାଇଁ, ଷ୍ଟାର୍ଟିଂ କରିବା ପାଇଁ ତାଙ୍କୁ ଲକ୍ଷେ ଟଙ୍କାର ଲୋନ୍ ଦିଆଯିବ। ତ ଏଇ ଲୋନ୍ ପାଇଁ ଏଲିଜିବୁଲ୍ କ୍ରାଇଟେରିଆ କ'ଣ ରହିଛି ନା, ସେ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଯିଏ ଆପ୍ଲାଏ କରିବେ ପାଇଁ, ସିଏ ଆଇଟିଆଇ ପାସ୍ ଆଉଟ୍ କରିସାରିଥିବେ କିମ୍ବା କୌଣସି ଡିପ୍ଲୋମା କୋର୍ସ କରିଦେଇଥିବେ, ନହେଲେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟା ଇଣ୍ଡିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସ୍କିଲ୍ କୋର୍ସ ଗୁଡ଼ା, ସର୍ଟ ଟର୍ମ ହେଉ ୟା ଲଙ୍ଗ୍ ଟର୍ମ ହେଉ, କୋର୍ସ ଗୁଡ଼ା ହେଉଛି, ସେ କୋର୍ସ ଗୁଡ଼ା ସେମାନେ କିଛି କରିଥିବେ ଏବଂ ପାର୍ଟିକୁଲାର ସେଇ ଟ୍ରେଡ଼୍ ରିଲେଟେଡ଼୍ ତାଙ୍କର କିଛି ସ୍କିଲ୍ ଥିବ, ନଲେଜ୍ ଥିବ, ସେମାନେ ଏ ଯେଉଁ ପ୍ରୋଜେକ୍ଟ ପାଇଁ ସେମାନେ ଏଲିଜିବୁଲ୍ ହୋଇପାରିବେ, ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ସାଥେ ସାଥେ ତାଙ୍କର ଏଜ୍ କ୍ରାଇଟେରିଆ ମଧ୍ୟ ରହିଛି, ଯେଉଁଟାକି ସେମାନେ ଏଜ୍ 18ରୁ 35 ବର୍ଷ ଭିତରେ ସେମାନେ ହୋଇଥିବା ଦରକାର ଏବଂ ସେ ଜଣେ ଓଡ଼ିଶାରେ ରହୁଥିବା ଦରକାର, ଓଡ଼ିଶାର ଲୋକ ହୋଇଥିବା ଦରକାର। ଠିକ୍ ଅଛି। ଯଦି ଏଇସବୁ କ୍ରାଇଟେରିଆ ତାଙ୍କର ମ୍ୟାଚ୍ କରିଯାଉଛି, ତାହେଲେ ସେମାନେ ଇଲିଜିବୁଲ୍ ହେବେ ଏଇ ଫର୍ମଟା ଆପ୍ଲାଏ କରିବା ପାଇଁ। ଏବଂ ଆପ୍ଲାଏ କଲା ପରେ ବିଭିନ୍ନ ପ୍ରକାର ପ୍ରୋସେସ୍ ରହିଛି। ସବୁ ପ୍ରୋସେସ୍ କମ୍ପ୍ଲିଟ୍ କରିସାରିଲା ପରେ ସେମାନେ ଯଦି ସର୍ଟଲିଷ୍ଟ ହେଉଛନ୍ତି କିମ୍ବା ସିଲେକ୍ସନ୍ ହେଉଛନ୍ତି, ତ ସିଲେକ୍ସନ୍ ହେଇସାରିଲା ପରେ ପୁଣି ତାଙ୍କୁ ଏଇସବୁ ବେନିଫିଟ୍ ମିଳିବ, ଯେଉଁଗୁଡ଼ାକି ରହିଛି, ତାଙ୍କୁ 10 ଦିନର ଟ୍ରେନିଂ ଦିଆଯିବ, ଏଣ୍ଟରପ୍ରିନରସିପ୍ ଟ୍ରେନିଂ ଦିଆଯିବ। ବିଜନେସ୍ କେମିତି ସେଟଅପ୍ କରିବେ, କେମିତି ପ୍ରଫିଟ୍ ହେବେ, ତା ବାବଦରେ ସବୁକିଛି ଡିଟେଲ୍ସ, କେମିତି ତାଙ୍କୁ ଲୋନ୍ ମିଳିବ, କେମିତି ରିପେମେଣ୍ଟ କରିବେ, ସବୁକିଛି ଟ୍ରେନିଂ ତାଙ୍କୁ 10 ଦିନିଆ ଟ୍ରେନିଂ ଗୋଟେ ରହିବ। ତ ଟ୍ରେନିଂ କମ୍ପ୍ଲିଟ୍ କଲା ପରେ ତାଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ। ଏବଂ ଯେତେବେଳେ ଟ୍ରେନିଂ କମ୍ପ୍ଲିଟ୍ ହେଉଛି, ଟ୍ରେନିଂ କମ୍ପ୍ଲିଟ୍ ପରେ ସେମାନେ ଯେତେବେଳେ ବିଜନେସ୍ ସେଟଅପ୍ କରିବେ, ତା ପାଇଁକି ତାଙ୍କୁ ଲକ୍ଷେ ଟଙ୍କାର ଲୋନ୍ ସାଙ୍କସନ୍ କରାଯାଉଛି, ଯେଉଁଟାକି 3 ବର୍ଷ ଭିତରେ ତାଙ୍କୁ ରିପେମେଣ୍ଟ କରିବାର ଅଛି, ରିକଭରି କରିବାର ଅଛି 3 ବର୍ଷ ଭିତରେ। ଏବଂ ତା ସାଥେ ସାଥେ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେଉଁଟାକି 3 ନମ୍ବର ପଏଣ୍ଟରେ ଅଛି, ଦେଖନ୍ତୁ, ଫାର୍ଷ୍ଟ ଇୟର୍ ପାଇଁକି ରହିଛି 0% ଇଣ୍ଟରେଷ୍ଟ। ମାନେ ଯଦି ଆପଣ ଲୋନ୍ ନେଉଛନ୍ତି ଏବଂ ଗୋଟେ ବର୍ଷ ଭିତରେ ରିଟର୍ଣ୍ଣ କରିଦେଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏବଂ ଯଦି ସେକେଣ୍ଡ ଇୟର୍ରେ ଦେଉଛନ୍ତି, ତାହେଲେ 4% ଇଣ୍ଟରେଷ୍ଟ ଲାଗୁଛି ଏବଂ ଥାର୍ଡ଼ ଇୟର୍ରେ ଆପଣଙ୍କର 8% ଇଣ୍ଟରେଷ୍ଟ ଲାଗୁଛି। ତ 3 ବର୍ଷ ଭିତରେ ଆପଣଙ୍କୁ ଲୋନ୍ଟା ରିପେମେଣ୍ଟ କରିବାର ଅଛି। ଏବଂ ତା ସାଥେ ସାଥେ ଆପଣ ଏ ଯେଉଁ ଲୋନ୍ ନେଇକି ବିଜନେସ୍ କଲେ, ତା ସାଥେ ସାଥେ ଆପଣଙ୍କୁ ବିଜନେସ୍ରେ ସପୋର୍ଟ କରିବା ପାଇଁ, ଗାଇଡ଼ାନ୍ସ କରିବା ପାଇଁ, ମେଣ୍ଟରସିପ୍ କରିବା ପାଇଁକି ମଧ୍ୟ ଆପଣଙ୍କୁ କିଛି ପର୍ସନ୍ ଆଲାଇନ୍ ହେଇଥିବେ, ଯେଉଁଟାକି ଆପଣ ଏଇ ଯେଉଁ 10 ଡେଜ୍ର ଟ୍ରେନିଂ ପ୍ରୋଗ୍ରାମ୍ ରହିବ, ସେଇ ଟ୍ରେନିଂ ପ୍ରୋଗ୍ରାମ୍ରେ ଆପଣଙ୍କୁ କିଏ ଗାଇଡ଼ କରିବେ, କିଏ ମେଣ୍ଟର କରିବେ। କାହିଁକିନା ସବୁ ବିଜନେସ୍ରେ ପ୍ରଫିଟ୍ ଅଛି, ଲସ୍ ଅଛି, ଚ୍ୟାଲେଞ୍ଜେସ୍ ଅଛି। ତ ଆପଣ କେଉଁ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, କେମିତି ତାକୁ ଟେକଲ୍ କରିବେ, ସେସବୁ ଡିଟେଲ୍ସ ଆପଣଙ୍କୁ ହେଲ୍ପ କରିବା ପାଇଁ, ଗାଇଡ଼ କରିବା ପାଇଁ ଆପଣଙ୍କୁ ମେଣ୍ଟର ଥିବେ। ଠିକ୍ ଅଛି। ତ ତେଣୁ ଯେଉଁମାନେ ଟେକ୍ନିକାଲ୍ ସ୍କିଲ୍ କିଛି ଗେନ୍ କରିସାରିଛନ୍ତି ଇଏ କିମ୍ବା ଆଇଟିଆଇ ପାସ୍ ଆଉଟ୍ କରିଛନ୍ତି କିମ୍ବା ଡିପ୍ଲୋମା କମ୍ପ୍ଲିଟ୍ କରିଦେଇଛନ୍ତି, ତ ଯଦି ସେମାନେ ବିଜନେସ୍ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ତେଣୁ ସେମାନେ ଡେରି ନ କରିକି ଏଇ ଯେଉଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଗୋଟେ ଦିଆଯାଇଛି, ଫର୍ମ ଆପ୍ଲାଏ କରିବା ପାଇଁ ଲିଙ୍କ୍ ଦିଆଯାଇଛି। ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣଙ୍କର ଡିଟେଲ୍ସ ଫିଲ୍ କରିଦେଇପାରିବେ କିମ୍ବା ନହେଲେ ସେଇଠି ଯେଉଁ ନମ୍ବର ବି ଦିଆଯାଇଛି, ଠିକ୍ ଅଛି, ତ ସେ ନମ୍ବରରେ ବି ଆପଣ କଣ୍ଟାକ୍ଟ କରିକି ଆହୁରି ମଧ୍ୟ ଡିଟେଲ୍ସ ପାଇପାରିବେ। ଠିକ୍ ଅଛି। ତ ଡେରି କରନ୍ତୁ ନାହିଁ, ବହୁତ ଅଳ୍ପ ସିଟ୍ ରହିଛି। ତ ଆପଣମାନେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଠିକ୍ ଅଛି। ତ ଆପଣ ଏଇ ଯେଉଁ ବିଜନେସ୍ ସେଟଅପ୍ କରିବା ଦ୍ୱାରା ଖାଲି ଯେ ଆପଣ ବେନିଫିଟ୍ ହେବେ ତା ନୁହେଁ, ତା ସାଥେ ସାଥେ ଆପଣ ଜଣେ ଏଣ୍ଟରପ୍ରିନର ବନିବା ଦ୍ୱାରା ଆପଣ ଆଉ ଚାରି ଜଣଙ୍କୁ ଫାଇନାନ୍ସିଆଲ୍ ସପୋର୍ଟ କରିପାରିବେ, ମାନେ ଆପଣ ଜବ୍ ପ୍ରୋଭାଇଡ଼ କରିକି। ଠିକ୍ ଅଛି। ତ ତା ଦ୍ୱାରା ଆପଣ ବି ନିଜେ ବେନିଫିଟ୍ ହେବେ ଏବଂ ଆଉ ଚାରି ଜଣ ମଧ୍ୟ ବେନିଫିଟ୍ ହେବେ। ତେଣୁ ଆପଣ ଡେରି ନକରି ଯେତେ ଜଲ୍ଦି ପାରୁଛନ୍ତି, ଆପଣ ଫର୍ମଟି ଫିଲ୍ଅପ୍ କରିଦିଅନ୍ତୁ। ଠିକ୍ ଅଛି। ଆଶା କରୁଛି ଆପଣ ଡିଟେଲ୍ସ ଜାଣିସାରିଛନ୍ତି। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।